ବିରଳ ବିଚିତ୍ର ଅନ୍ୟଠୁ ଭିନ୍ନ କହିବା କ୍ଷଣି କଥା ଶୁଣେ ଆଉ ବୁଝାଇଲେ ବୁଝିଯାଏ ଦେଖିବାକୁ ବି ବେଶ ସୁନ୍ଦର ଏ ହେଉଛନ୍ତି ପାଣିରେ ଜୀବନ କାଟୁଥିବା ଓଧ ଗୁଜରାଟ ସୁରତ ଚିଡ଼ିଆଖାନାରେ ଏବେ କିଛି ଏଭଳି ଦୃଶ୍ୟ ପ୍ରତିଦିନ ଦେଖିବାକୁ ମିଳୁଛି ଗୋଟିଏରୁ ବଳି ଆଉ ଗୋଟିଏ ଓଧ ପାଣିରେ ଖେଳୁଛନ୍ତି ଆଉ ତାଙ୍କ ଯତ୍ନ ରଖିବା ପାଇଁ ସ୍ୱତନ୍ତ୍ର କର୍ମଚାରୀ ବି ନିୟୋଜିତ ହୋଇଛନ୍ତି ଖାଇବା ପିଇବାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟର ଟିକ୍ନିକ୍ ତଦାରଖ କରନ୍ତି ବନ୍ୟାର କରାଳ ରୂପରୁ ଉଦ୍ଧାର ହୋଇଥିଲା ଏହି ଦୁଇଟି ଓଧ ହେଲେ ଏବେ ଓଧଙ୍କ ସଂଖ୍ୟା 24ରେ ପହଞ୍ଚିଛି ଓଧଙ୍କ ପାଇଁ ସୁରତ ଚିଡ଼ିଆଖାନା ଏବେ ସାରା ଦେଶରେ ଚର୍ଚ୍ଚାକୁ ଆସିଛି ଦିଲ୍ଲୀ କାନପୁର ମସୁରୀ ରାଜକୋଟ ଭଳି ସହରରୁ ଓଧ ପଠାଇବାକୁ ଅର୍ଡର ମଧ୍ୟ ମିଳୁଛି 2006 ଯେତେବେଳେ ବନ୍ୟା ହୋଇଥିଲା ସେତେବେଳେ ଦୁଇଟା ଫିମେଲ ଓଧ ଙ୍କୁ ରେସ୍କ୍ୟୁ କରାହେଇଛି ଏମାନଙ୍କୁ ଯେତେବେଳେ ଜୁରେ ରଖାହେଲା ସେତେବେଳେ ଉତ୍ତରୋତ୍ତର ଏବେ ବର୍ତ୍ତମାନ 24 ଓଧ ଅଛନ୍ତି ମାନେ ଓଧ ମାନେ ହେଉଛନ୍ତି ବହୁତ ୟୁନିକ୍ ପ୍ରାଣୀ ଓଧ ଏକ ବିରଳ ପ୍ରଜାତିର ପ୍ରାଣୀ ଯାହା ଏବେ ବିଲୁପ୍ତ ପ୍ରାୟ ହେବାକୁ ଲାଗିଲାଣି ସୁରତ ଏକମାତ୍ର ଚିଡ଼ିଆଖାନା ଯେଉଁଠି ଓଧର ପ୍ରଜନନ କରାଯାଉଛି ଦେଶରେ ଥିବା ସମସ୍ତ ପ୍ରାଣୀ ଉଦ୍ୟାନ ଓ ଚିଡ଼ିଆଖାନା ପାଇଁ ଏବେ ଏହା ଉଦାହରଣ ପାଲଟିଛି ଦକ୍ଷିଣ ଗୁଜରାଟର ପାଣିପାଗ ଓଧ ପ୍ରଜନନକୁ ସୁହାଇଥାଏ ତା ସହ ସୁରତ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅପ୍ରାଣ ଚେଷ୍ଟା ଏହାକୁ ନୂଆ ଦିଶା ଦେଇଛି ଗତ 2006 ତାପି ନଦୀରେ ଆସିଥିବା ବନ୍ୟାରେ ଦୁଇ ମାଈ ଓଧକୁ ଉଦ୍ଧାର କରାଯାଇଥିଲା ଏହାପରେ ଅନ୍ୟ ଏକ ପୁରୁଷ ଓଧକୁ ଆଣି ରଖାଯାଇଥିଲା ତ ଓଧ ଯେଉଁ ହିସାବରେ ମାନେ ରଖାହେଇଛି ସୁରତରେ ଆଉ ସୁରତର ଯେଉଁ ପରିବେଶ ଅଛି ଏ ପରିବେଶଟା ଓଧମାନଙ୍କ ପାଇଁ କନ୍ଭିନିଏଣ୍ଟ ପରିବେଶ ରହୁଛି ସେଇଥିପାଇଁ ବର୍ତ୍ତମାନ ଓଧ ସଫିସିଏଣ୍ଟ କ୍ୱାଣ୍ଟିଟିରେ ସୁରତ ଜୁରେ ଅଛନ୍ତି ମାନେ ଓଧମାନେ ବହୁତ ୟୁନିକ୍ ପ୍ରାଣୀ ସୁରତରୁ ଶୈଲେଶ ଚମ୍ପାନାରିଆଙ୍କ ରିପୋର୍ଟ ଓଟିଭି